ଅଛି ଜଜାତି ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍ ରତାଗଡ଼ ଆଡ଼କୁ ଆଗେଇ ଆସୁଛି ରତାଗଡ଼ ଅଭିମୁଖେ ମୁଖ୍ୟମନ୍ତ୍ରୀଙ୍କର କାର୍କେଡ୍ ଏବଂ ଲେଙ୍କା ସାହିରେ ଶିଳାନ୍ୟାସ ହେବ ବର୍ତ୍ତମାନ ରତାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର କାର୍କେଡ୍ ପହଞ୍ଚି ସାରିଛି ସେ ଗର୍ବ ମୁହୂର୍ତ୍ତ ଯେଉଁ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଏବଂ ଶୁଭ ମୁହୂର୍ତ୍ତ ସମସ୍ତଙ୍କର ଅପେକ୍ଷା ଥିଲା ସେ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଉପନୀତ ଆଜି ନୂଆ ବର୍ଷରେ ନୂଆ ଅଧ୍ୟାୟ ଲେଖା ହେବା ପାଇଁ ଯାଉଛି କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ ମେଟ୍ରୋ ଟ୍ରେନ୍ ଭେଟିଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରତାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର କାର୍କେଡ୍ ପହଞ୍ଚି ସାରିଛି ଆପଣ ଦେଖୁଥିଲେ ଏୟାରପୋର୍ଟରୁ ରତାଗଡ଼ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ୱାଗତ ଦିଆଯାଉଥିଲା ଆମ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବର ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚ ଉପରେ ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା ଗୋଟେ ଭବ୍ୟ କରତାଳି ସହିତ ଯେତେବେଳେ ସେ ଆସି ପହଞ୍ଚିବେ ସମ୍ମାନନୀୟ ଅତିଥିମାନେ ପାଛୋଟି ଆଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସୁନ୍ଦର ଚିତ୍ର ସମ୍ବର୍ଦ୍ଧନାର ସ୍ୱାଗତର ଭଲ ପାଇବାର ଯାହାଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ କରୁଛି ଯାହାଙ୍କ ନେତୃତ୍ୱରେ ଆମେ ସମସ୍ତେ ସୁନ୍ଦର ଜୀବନ ବଞ୍ଚୁଛୁ ଆଜି ପୁଣି ଗୋଟିଏ ଫ୍ୟୁଚରିଷ୍ଟିକ୍ ଡିସିସନ୍ ସହିତ ତା'ର ପ୍ରାରମ୍ଭ ସହିତ ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯାହାଙ୍କୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି ନୂଆବର୍ଷର ଶୁଭେଚ୍ଛା ଜଣାଉଛନ୍ତି ଏବଂ ଏ ଚିତ୍ର କହୁଛି ଏହି ଖୁସି ଖବର ସହିତ 2024 ଆମ ସମସ୍ତଙ୍କ ପାଇଁ ଶୁଭ ହେବାକୁ ଯାଉଛି କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ ପାଦ ଆଜି ପଡ଼ିଛି ବାରଙ୍ଗରେ ଆମେ ସମସ୍ତେ ନିଜର କୃତଜ୍ଞତା ନିଜର ଧନ୍ୟବାଦ ନିଜର ଭଲ ପାଇବା ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସେ ମଞ୍ଚ ଉପରେ ଉପସ୍ଥିତ ହେବାକୁ ଯାଉଛନ୍ତି ଏବଂ ବାରଙ୍ଗ ଦେଖାଇବ ନିଜର ଭଲ ପାଇବା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜିକାର ଐତିହାସିକ ଦିନରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଯାଉଛି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 6,255 କୋଟି ଟଙ୍କା ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆଜିକାର ଦିନକୁ ଆମ ସମସ୍ତଙ୍କ ପାଇଁ ବିଶେଷ କରୁଛି ବିଶେଷ କରି ବାରଙ୍ଗ ପାଇଁ ଯେଉଁଠୁ ଶୁଭାରମ୍ଭ ହେଉଛି ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରକଳ୍ପର ଯାହାଙ୍କ ନେତୃତ୍ୱରେ କୋଟି କୋଟି ସ୍ୱପ୍ନ ସତ ହେଉଛି ଅଭିନନ୍ଦନର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଆଜି ବାରଙ୍ଗର ସାଧାରଣ ଜନତା କରତାଳି ସହିତ ହାତ ହଲେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି ଏବଂ ହାତ ହଲେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ନିଜର ଭଲ ପାଇବା ଜଣାଉଛନ୍ତି ବାରଙ୍ଗକୁ ଏବଂ ସମଗ୍ର ଓଡ଼ିଶାକୁ ନୂଆବର୍ଷରେ ଆମେ ନୂଆବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବକୁ ସ୍ୱାଗତ କରୁଛୁ।